ଉଠିଲେ ଉଠିଲେ ନାଇଁ ନା ତାଙ୍କର ତମର କନେକ୍ସନ କନେକ୍ସନ ନାଇଁ ଏସେ କନେକ୍ସନଟା କଣ ଦେଖୁନାହାନ୍ତି ସେ ମରିଗଲା ପଡିଗଲା ମୁଁ ପାଣି ଦି ଢୁକା ପିଇଦେଲି ସେ କାହିଁକି ଉଠିଲା ସିଏ ମରିଗଲେ ତମେ ପାଣି ପିଇଲ ସିଏ ଉଠିଲେ ନାଇଁ ଆଚ୍ଛା ଏଇ ଯୋଉ କନେକ୍ସନଟା କହିଲ ତମର ତାଙ୍କର କନେକ୍ସନ ସେ କନେକ୍ସନଟା କଣ କିରେ ତାମାନେ ମୁଁ ତାଙ୍କ ଘର କତିକି ଯାଏ ତ ଆଉ ସିଏ ତାଙ୍କ ଘର କତିକି ଯାଏ ତା ବାପା ଯିଏ ମୋ ବାପା ସିଏ ତା ଭାଇ ଯିଏ ମୋ ଭାଇ ସିଏ ତା ଭଉଣୀ ଯିଏ ମୋ ଭଉଣୀ ସିଏ ତା ପିଲା ଯିଏ ମୋ ପିଲା ସିଏ ତା ଘର ଯିଏ ମୋ ଘର ସିଏ ତା ସ୍ତ୍ରୀ ଯିଏ ମୂଳା ଖାଇ ନାହିଁ ଆନ୍ଧ୍ର ମୂଳା ଖାଇ ନାହିଁ ସେଇଟା ନୁହେଁ ଭାଇ ବୋଉଟା ହବ ତୁ କହୁଛୁ ମୋ ସ୍ତ୍ରୀ ଯେ ତୋ ସେଇ କଥା ଭାଇ ବୋଉ ଆନ୍ଧ୍ର ମୂଳା ଖାଇ ନାହିଁ ଆଚ୍ଛା ପାଲାର ଆମର ଏମିତି ଚଳେ ପାଲାରେ ପଡିବ ଆଗେ ଲକ୍ଷ୍ୟ ଦେବେ ତ୍ରିଜଟା ଅଭିଶାପରେ ପ୍ରାଣତ୍ୟାଗ କଲେ